ଆଜି ରବିବାର ଛୁଟି ଥିବାରୁ ମୁଁ ଆସିଗଲି ଟିକେ ଆମ ବିଲ ଆଡ଼େ ବୁଲାବୁଲି କରିବା ପାଇଁ। ବିଲରେ ପହଞ୍ଚି ଆମ ବିଲରେ ଲାଗିଥିବା ପୋଟଳ ଗଛ, ବାଇଗଣ ଗଛ, ଲଙ୍କା ଗଛ ଆଉ ଜହ୍ନି ଗଛକୁ ଭଲ ଭାବରେ ଦେଖିଲି। ମୋତେ ଲାଗୁଥିଲା ସେମାନେ ମୋତେ ଦେଖି ବହୁତ ଖୁସି ହେଉଛନ୍ତି। ମୁଁ ବି ସେମାନଙ୍କୁ ଦେଖି ବହୁତ ଖୁସି ହେଲି। କିଛି ସମୟ ବିଲରେ ବୁଲାବୁଲି କରିସାରିବା ପରେ ଘର ପାଇଁ ଗଛରୁ କିଛି ପୋଟଳ ତୋଳିଲି। ପୋଟଳ ଗୁଡ଼ିକ ଗଛରୁ ଦୂରେଇ ଯାଉଥିବାରୁ ଭାରି ମନ ଦୁଃଖ କରୁଥିଲେ। ମୁଁ କିନ୍ତୁ ପୋଟଳ ଗୁଡ଼ିକୁ ଗଛରୁ ତୋଳି ଭାରି ଖୁସି ହେଉଥିଲି। ବର୍ଷ ସାରା ପରିଶ୍ରମ କରିସାରିବା ପରେ ଯେତେବେଳେ ଗଛରେ ଫଳ ଧରେ, ସେତେବେଳେ ଚାଷୀ ବହୁତ ଖୁସି ହୁଏ। ଆଉ ସେ ଫଳକୁ ଯେତେବେଳେ ସେ ବଜାରରେ ବିକ୍ରି କରେ, ତା'ର ଖୁସି ଦୁଇଗୁଣ ହୋଇଯାଏ। ଇଏ ହେଉଛି ମୋ ବାପାଙ୍କ ପରିଶ୍ରମର ଫଳ। ବହୁତ ଦିନ ପରିଶ୍ରମ କରିସାରିବା ପରେ ଆମ ଗଛରେ ପୋଟଳ ଫଳିଛି। ସନ୍ଧ୍ୟାବେଳ ସମୟରେ ବିଲର ପରିବେଶ ଅତ୍ୟନ୍ତ ଶାନ୍ତ ଆଉ ମନମୁଗ୍ଧକର। ମୁଁ କିଛି ସମୟ ବିଲରେ ବୁଲାବୁଲି କରିସାରିବା ପରେ ସନ୍ଧ୍ୟା ହେଇଯିବାରୁ ପୁଣି ଘରକୁ ଫେରି ଆସିଲି।